ନମସ୍କାର, ମୁଁ ଚନ୍ଦନ, ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚନ୍ଦନ ସର୍ଟସକୁ। ଚାଲନ୍ତୁ ଦେଖିବା ଆଜିର ମୁଖ୍ୟ ଖବର। ହାର୍ଦ୍ଦିକଙ୍କ ଦଳ ଉପରେ ଭାରି ପଡ଼ିଲା ଧୋନିଙ୍କ ସେନା। 10ମ ଥର ଆଇପିଏଲ୍ ଫାଇନାଲରେ ଚେନ୍ନାଇ। ୟୁପିଏସ୍ସି ସିଭିଲ୍ ସର୍ଭିସ 2022 ଫଳ ପ୍ରକାଶିତ। ମୋଟ 933 ପରୀକ୍ଷାର୍ଥୀ କୃତିକାର୍ଯ୍ୟ। ମେରିଟ୍ ଲିଷ୍ଟରେ ଇଶିତା କିଶୋର ଟପ୍ପର। ଦ୍ୱିତୀୟ ସ୍ଥାନରେ ଗରିମା ଲୋହିଆ, ତୃତୀୟ ସ୍ଥାନରେ ଉମା ହାରାଥିଆନ୍। ତୃତୀୟ ପ୍ରଚେଷ୍ଟାରେ ହେଲେ ୟୁପିଏସ୍ସି ଟପ୍ପର। ସଫଳତାର ମନ୍ତ୍ର କହିଲେ ଇଶିତା କିଶୋର। ପ୍ରଧାନମନ୍ତ୍ରୀ ମୋଦିଙ୍କ ଡିଗ୍ରୀ ମାମଲାରେ କେଜ୍ରିୱାଲଙ୍କୁ ଗୁଜରାଟ କୋର୍ଟରୁ ସମନ। ଜୁନ୍ 7ରେ ହାଜର ପାଇଁ ନିର୍ଦ୍ଦେଶ। ଆୟଠାରୁ 179% ଅଧିକ ସମ୍ପତ୍ତି ଠୁଳ ଅଭିଯୋଗ। ଗାଇସିଲେଟ ଆଇଆଇସିଙ୍କୁ ଗିରଫ କଲା ଭିଜିଲାନ୍ସ। ଏଣିକି ଶିବ ମନ୍ଦିରରେ ଗଞ୍ଜେଇ ବ୍ୟବହାର ମନା। ସଂସ୍କୃତି ବିଭାଗର ନିର୍ଦ୍ଦେଶ। ଗୋଟିଏ ପରିବାରର ଚାରି ଜଣଙ୍କୁ ଅତି ବୀଭତ୍ସ ଭାବେ ହତ୍ୟା କରାଯାଇଛି। ଏହି ଅଭାବନୀୟ ଘଟଣା ଘଟିଛି ବରଗଡ଼ ଜିଲ୍ଲା ଭେଟଲି ଥାନା ଅନ୍ତର୍ଗତ ଝିକିଝିକି ଗାଁରେ। ଚଳିତ ବର୍ଷର ଦ୍ୱିତୀୟ ବଡ଼ ବଲିଉଡ୍ ଫିଲ୍ମ ପାଲଟିଲା ଦି କେରଲା ଷ୍ଟୋରି। ବକ୍ସ ଅଫିସ ଆୟ 200 କୋଟି ପାର। 18 ବର୍ଷ ହେଲେ ଆପେ ଆପେ ଭୋଟର ଲିଷ୍ଟରେ ଯୋଡ଼ି ହୋଇଯିବ ନାଁ। ସରକାର ଆଣୁଛନ୍ତି ନୂଆ ପ୍ଲାନ୍। ଇତିହାସ ରଚିଲେ ବ୍ରିଟିଶ ଶିଖ କାଉନସିଲର। ବ୍ରିଟେନ କୋଭେଣ୍ଟ୍ରି ସହରର ପ୍ରଥମ ଲର୍ଡ ମେୟର ହେଲେ ଭାରତୀୟ ବଂଶୋଦ୍ଭବ। ଆସିଲା ସରକାରୀ ନିମନ୍ତ୍ରଣ। ଆସନ୍ତା ମେ 28 ତାରିଖରେ ନୂଆ ସଂସଦ ଭବନ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଝାରସୁଗୁଡ଼ାବାସୀଙ୍କୁ ନବୀନଙ୍କ ଉପହାର। ଲଇକେରା ଓ କିରିମେରା ବ୍ଲକ ହେଲା ଓଡ଼ିଶାର 23ତମ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା। ଆଇଟିଡିଏରେ ସାମିଲ ହୋଇଥିବା ଦୁଇଟି ବ୍ଲକର ନୂଆ ନିଯୁକ୍ତିକୁ ଦେଲେ ଅନୁମୋଦନ। ମଧ୍ୟପ୍ରଦେଶ କୁନୋ ଜାତୀୟ ଉଦ୍ୟାନରେ ମହିଳା ଚିତା ଜ୍ୱାଳା। ଜନ୍ମ ଦେଇଥିବା ଚାରିଟି ଶାବକ ମଧ୍ୟରୁ ଗୋଟିଏର ହେଲା ମୃତ୍ୟୁ। ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ। Reliance industry limited subsidiary company Reliance JioMart ପାଖାପାଖି 1000 କର୍ମଚାରୀଙ୍କୁ ଚାକିରିରୁ କଲା ଛଟେଇ। ଆଗକୁ ଆହୁରି କର୍ମଚାରୀ କରିବ ଛଟେଇ। ସୌରଭ ଗାଙ୍ଗୁଲି ହେବେ ବିଜେପି ଶାସିତ ତ୍ରିପୁରାର ପର୍ଯ୍ୟଟନ ରାଷ୍ଟ୍ରଦୂତ ଅଥବା ବ୍ରାଣ୍ଡ ଆମ୍ବାସେଡର। ଦିଲ୍ଲୀ ଅଧ୍ୟାଦେଶକୁ ବିରୋଧ। କେନ୍ଦ୍ର ଉପରେ ବର୍ଷିଲେ ଆପ୍, ଟିଏମସି। ଭିଡ଼ିଓକୁ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଭିଜିଟ୍ କରିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।